ମଣିଷ ଏ ସଂସାରରେ ଜନ୍ମ ନିଏ, ଆଉ ଏ ସଂସାରରେ ଜନ୍ମ ନେଲା ପରେ ସେ ଗୋଟେ ସ୍ୱପ୍ନ ଦେଖିଥାଏ, ଆଉ ସେଇ ସ୍ୱପ୍ନ ମୁଁ ବି ଦେଖିଥିଲି। ହେଲେ ଜାଣିନଥିଲି ଯେ ମୋର ସେଇ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ। ବହୁତ ଇଚ୍ଛା ଥିଲା ଆଜ୍ଞା, ଚାନ୍ତି ଭାଙ୍ଗିଗଲା ଆଜ୍ଞା। ମୋର ସେଇ ସ୍ୱପ୍ନଟା ବି ଆଜି ଭାଙ୍ଗିଗଲା। କଷ୍ଟ ହୁଏ, ବହୁତ କଷ୍ଟ ହୁଏ, ସହିପାରୁନି, ମୁଁ ସହିପାରୁନି। ବେଳେ ବେଳେ ଏମିତି ଲାଗେ ସେମିତି ଆଉ ଜୀବନରେ କେବେ ମଣିଷ ଜନ୍ମ ପାଇବିନି। ଯଦି କରିବି ଏଇ ଜନ୍ମରେ କରିବି। ପାରୁନି ମୁଁ ଏ ସଂସାରରେ ଶିକୁଳିଟା ଏଇ ଗୁଣଟାକୁ ବାନ୍ଧି ଦେଇଛି ବାବୁ। ମୁଁ ଆଗକୁ ଯାଇପାରୁଛି ନା ମୁଁ ଏଠି ରହିପାରୁଛି।